ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ପଢ଼ୁଥିବ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ କରିଦେଉଥିବ। ତ ଆଜି ଆମେ ଆଉ ଗୋଟିଏ ପାଠ ପଢ଼ିବା। ପାଠଟିର ନାଁ ହେଉଛି ଜାପାନ ଅନୁଭୂତି। ଜାପାନ କ'ଣ ଆଉ ଅନୁଭୂତି କ'ଣ? ଜାପାନ ହେଉଛି ଆମ ଭାରତ ପରି ଗୋଟିଏ ଦେଶ। ସେଇ ଦେଶକୁ ଲେଖକ ବୁଲି ଯାଇଥିଲେ ଏବଂ ତାଙ୍କର କ'ଣ ଅନୁଭୂତି ରହିଥିଲା ବା ସେ କ'ଣ ଜାଣିଥିଲେ ସେ ବିଷୟରେ ଯାହା ଲେଖିଛନ୍ତି ତାକୁ ସେ ନାଁ ଦେଇଛନ୍ତି ଜାପାନ ଅନୁଭୂତି। ତ ଆମେ ଆଜି ଜାପାନ ଅନୁଭୂତିର ଲେଖକଙ୍କ ବିଷୟରେ ଜାଣିବା। ତ ଲେଖକ କିଏ? ଏଠାରେ ଏଇ ଜାପାନ ଅନୁଭୂତି ପାଠଟିର ବା ଗଦ୍ୟଟିର ଲେଖକ ହେଉଛନ୍ତି ସନାତନ ପଣ୍ଡା। କିଏ ପିଲାମାନେ? ସନାତନ ପଣ୍ଡା। ସନାତନ ପଣ୍ଡା 1965 ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1965 ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଆଉ କ'ଣ କ'ଣ କରିଥିଲେ? ଶିଶୁ ସାହିତ୍ୟ ରଚନା କରିବାରେ ମଧ୍ୟ ତାଙ୍କର ସିଦ୍ଧହସ୍ତ ଥିଲା। ସେ କ'ଣ ଲେଖିଥିଲେ? ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ, ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ ଏଗୁଡ଼ିକ ଥିଲା। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁ ଲେଖା ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ତାଙ୍କର ସ୍ଥାନ ପାଇଛି। ତ ପିଲାମାନେ, ତୁମେ ଆଜି ଜାଣିଲ ଲେଖକ ସନାତନ ପଣ୍ଡାଙ୍କ ବିଷୟରେ କିଛି ତଥ୍ୟ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ପାଠଟିକୁ ପଢ଼ିବା। ତ ଆଜି ପାଇଁ ତୁମେମାନେ ଲେଖକଙ୍କ ବିଷୟରେ ଯାହା ଜାଣିଲ ସେ ମନେ ଦେଇ ତୁମେମାନେ ବୁଝିନେବ ଏବଂ ଥରେ ବହିଟିକୁ ଖୋଲିକି ମଧ୍ୟ ପଢ଼ିନେବ। ଧନ୍ୟବାଦ ପିଲା।